ଗଣେଶ ଭସାଣିରେ ରାସ୍ତା ଦୁଲକୁଥିବା ବେଳେ ଆମ୍ବୁଲାନ୍ସଟି ସେଇ ଭସାଣି ଭିତରେ ହିଁ ଫସି ଯାଇଛି। ରୋଗୀ ଛଟପଟ ହେଉଛି। ଡିଜେ ସାଉଣ୍ଡ ଭିତରେ ରୋଗୀ ଛଟପଟ ହେଉଛି। 25ରୁ ଉର୍ଦ୍ଧ୍ୱ ମେଢ଼ ଭସାଣି ଭିତରେ ଆମ୍ବୁଲାନ୍ସଟି ଫସି ରହିଛି। ଗଣେଶ ମେଢ଼ର ଭସାଣି ଭିତରେ ରାସ୍ତା ଦୁଲକୁଥିବା ବେଳେ ଏହି ରାସ୍ତା ଭିତରେ, ଭସାଣି ଭିତରେ ଆମ୍ବୁଲାନ୍ସଟି ଫସି ଯାଇଛି। ଏହା ଏକ ଦୁଃଖଦ ଦୃଶ୍ୟ ଆମର ହସ୍ତଗତ ହେଇଛି, ଯାହାକି ଆମ୍ବୁଲାନ୍ସ ଭିତରେ ରୋଗୀ ମଧ୍ୟ ଛଟପଟ ହେଉଛନ୍ତି। ଗୋଟେ ଦୁଃଖଦ କଥା ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମ୍ବୁଲାନ୍ସ ମଝିରେ ଫସି ରହିଛି, କିନ୍ତୁ ରୋଗୀ ତା ଭିତରେ ଛଟପଟ ହେଉଛନ୍ତି। ଡିଜେ ସାଉଣ୍ଡରେ ରୋଗୀ ଛଟପଟ ହେଉଛନ୍ତି, ଯାହାକି ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଆମ୍ବୁଲାନ୍ସକୁ ରାସ୍ତା କାଢ଼ି ତାକୁ ଯିବାକୁ ଦେବା ଦରକାର, ଯାହାକି ରୋଗୀଙ୍କର ବହୁମୂଲ୍ୟ ଜୀବନ, ସେ ମେଡ଼ିକାଲରେ ପହଞ୍ଚିବା ଦରକାର ସଠିକ୍ ସମୟରେ। କିନ୍ତୁ ରୋଗୀ ଆମ୍ବୁଲାନ୍ସ ଭିତରେ ଫସି ରହିଛି। ତା ଭିତରେ ଆମ୍ବୁଲାନ୍ସ ମଧ୍ୟ ରାସ୍ତାରେ ମଧ୍ୟ ଅଟକି ରହିଛି। ରାସ୍ତା ଖୋଜୁଛି ବାହାରିକି ଯିବା ପାଇଁ, କିନ୍ତୁ କୌଣସି ରାସ୍ତା ପାଉନାହିଁ। ପୋଲିସ ପ୍ରଶାସନ ଅଛନ୍ତି, କିନ୍ତୁ ଏଥିପ୍ରତି ଧ୍ୟାନ ରଖୁନାହାନ୍ତି। ଆମ୍ବୁଲାନ୍ସଟି ଫସି ଯାଇଛି। ପୋଲିସ ପ୍ରଶାସନର ଧ୍ୟାନ ରହିବା ଦରକାର। ପୋଲିସ ପ୍ରଶାସନ ରାସ୍ତା ବାହାର କରି ଆମ୍ବୁଲାନ୍ସକୁ ଯିବାକୁ ଦେବା ଦରକାର, କିନ୍ତୁ ତାହା ହେଇପାରୁନାହିଁ, ଯାହାକି ଏ ଡିଜେ ସାଉଣ୍ଡରେ ଆକ୍ରାନ୍ତ ହେଉଛନ୍ତି ରୋଗୀ। ରୋଗୀ ଛଟପଟ ହେଉଛନ୍ତି ଡିଜେ ସାଉଣ୍ଡରେ। ତେବେ ବାହାରିବାର କୌଣସି ବିକଳ୍ପ ନାହିଁ। ଏ ଦୃଶ୍ୟ ଆମର ହିଞ୍ଜିଳିକାଟୁର ଦୃଶ୍ୟ। ମେଢ଼ ଗୁଡ଼ିକ ସହର ପରିକ୍ରମା କରି ବୃନ୍ଦାବନ ଷ୍ଟାଡିୟମରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ତା ଭିତରେ ଆମ୍ବୁଲାନ୍ସଟି ଫସି ଯାଇଛି। ହିଞ୍ଜିଳିକାଟୁରୁ ନୀଳାଚଳ ମୁନିଙ୍କ ରିପୋର୍ଟ, ଓମକାର ନ୍ୟୁଜ୍ ଓଡ଼ିଆ।